ଇସ୍ତା ମୁଁ କାହିଁ ଦେବି? ବିଜୁ ଜନତା ଦଳ କାହାର ଗୋଟେ ପୈତୃକ ସମ୍ପତ୍ତି? ଯେଉଁମାନେ ସବୁ କହୁଛନ୍ତି ଏ ଜଳଟା କ'ଣ ତାଙ୍କର, ଦଳ ସାରା ଓଡ଼ିଶା ଲୋକଙ୍କର, ସାରା ଓଡ଼ିଶା ଲୋକ କ'ଣ କହୁଛନ୍ତି, ତା'ର କ'ଣ ପ୍ରମାଣ ଅଛି? ମୋତେ ତ ବହୁତ ଲୋକ କହୁଛନ୍ତି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣ ଖଣ୍ଡପଡ଼ା, ଆପଣ କିଏ? ଆପଣ କେଉଁ ଅନୁଷ୍ଠାନର ପ୍ରତିନିଧିତ୍ୱ କରୁଛନ୍ତି? ସେଇଥିପାଇଁ ତ ନନ୍ଦିଘୋଷକୁ କେବଳ ଦେଖାଯାଉଛି। ମୁଁ ଆଉ କିଛି ଆପଣଙ୍କ ସାଙ୍ଗରେ ମୁଁ ଆପଣଙ୍କ ସାଙ୍ଗରେ ବିବାଦ କରିବାକୁ ଚାହୁଁନାହିଁ। ଆପଣ ହେଉଛି ଦେଖାଯିବ, ଇଲେକ୍ସନ୍ ପରେ ଦେଖାଯିବ, ବ୍ୟସ୍ତ କାହିଁକି? ଆଜିଠୁ କାହିଁ ବ୍ୟସ୍ତ ହେଉଛନ୍ତି?